ଆପଣଙ୍କର ଯାହା ବି ଡାଉଟ୍ ଥିଲା କି ଆମର କ'ଣ ପାଇଁ ହେଇନି ଗୋଟେ ପୋଲିସରେ କି କେତେ ମାର୍କ ଅଛି ଆମେ ଜାଣିବାକୁ ଚାହୁଁଛୁ, ତ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି ରିଜନ୍ ଅଫ୍ ଡିସ୍କ୍ୱାଲିଫିକେସନ୍ ଇନ୍ OSSSSC। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗେ ନର୍ସ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ନା ଟୁ ଡେଜ୍ ବିଫୋର୍ OSSSSର ମେରିଟ୍ ଲିଷ୍ଟ ଆସିଯାଇଛି। ତ କାଲି ଇଭିନିଂରେ ଆମର OSSSSର ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଗୋଟେ ଆସିଛି। ତ ଆପଣ ସେଇଟା କେମିତି କି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବି। ତ ଆପଣ OSSSର ମେନ୍ ପେଜ୍କୁ ଯାଇ ଆପଣଙ୍କର ଆଇଡ଼ି ଆଉ ଆପଣଙ୍କର ପାସୱାର୍ଡ଼ ଏଇଟା ଦେଇବେ। ତ ତାପରେ ଆମର ଯେଉଁ କାପ୍ଚା ଅଛି ତ କାପ୍ଚାକୁ ଏଣ୍ଟର୍ କରିବେ। କାପ୍ଚାକୁ ଏଣ୍ଟର୍ କରିସାରିଲା ପରେ କାପ୍ଚା 1L6SI ଆପଣଙ୍କର ଯାହା ବି କାପ୍ଚା ଥିବ ଆପଣ ଏଣ୍ଟର୍ କରିବେ। ଏଣ୍ଟର୍ କଲା ପରେ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ପେଜ୍କୁ ଆପଣଙ୍କର ନିଜର ହୋମ୍ ପେଜ୍କୁ ପଳାଇ ଆସିବ। ତ ହୋମ୍ ପେଜ୍ରେ ଦେଖୁଥିବେ ମୋର ଯେମିତି ହୋମ୍ ପେଜ୍ରେ ପଳାଇ ଆସିଛି। ତ ଏଇଟା ଡିସ୍କ୍ୱାଲିଫିକେସନ୍ କେଉଁପଟେ ଅଛି ନା ଏପଟେ ଦେଖୁଥିବେ ବାପଟେ ଅନଲାଇନ୍ ଆସେସମେଣ୍ଟ ଡିସିମିନେସନ୍ ସିଷ୍ଟମ୍ ଏପଟେ ଯେଉଁଟା ଦେଖାଉଛି ତା ଉପରେ ଯେଉଁ ଆମର ଯେଉଁଠି ଆମେ ମେରିଟ୍ ଲିଷ୍ଟ ଦେଖୁଥିଲେ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା PDF ଦେଖୁଥିବ, ନର୍ସିଂ ଅଫିସର ମାଷ୍ଟର ମେରିଟ୍ ଲିଷ୍ଟ ଆଉ ନର୍ସିଂ ଅଫିସର ଡିସ୍କ୍ୱାଲିଫାଏଡ୍ ଲିଷ୍ଟ। ତ ଆମର ଡିସ୍କ୍ୱାଲିଫାଏଡ୍ ଲିଷ୍ଟ ଯଦି ଜାଣିବାର ଅଛି ଆମେ ଡିସ୍କ୍ୱାଲିଫାଏ ଲିଷ୍ଟ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଗୋଟେ PDF ଦେଖିବେ ଡାଉନଲୋଡ଼ ହେବ, PDF ଡାଉନଲୋଡ଼ ହେବ। ଏଇଟା ଟିକିଏ ଟାଇମ୍ ନେବ କାରଣ 16 MB ଅଛି, ମୁଁ ଆକୁ ଟିକେ ସ୍କିପ୍ କରିଦେଉଛି। ତ ଭିଡ଼ିଓ ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କୁ ଏଇଠି ଦେଖିବେ। ତ ଆପଣଙ୍କର ଏସବୁ ଏଇଟା କ'ଣ ପାଇଁ ଆଦରେ ଦେଖାଉଛି, ଏ ସିରିଏଲ୍ ନମ୍ବର କେତେ ଅଛି, ଆପ୍ଲିକେସନ୍ ନମ୍ବର ଓ ଡିଷ୍ଟ୍ରିକ୍ଟ କେଉଁଠି କ'ଣ ଦେଇଥିଲେ, ନେମ୍ ଆଣ୍ଡ କାଟାଗୋରୀ ଅର୍ ଜେଣ୍ଡର ଆଉ ସ୍ପେଶିଆଲ କାଟାଗୋରୀ ସ୍ପେଶିଆଲ ପ୍ରୋଭିଜନ, ଡେଟ୍ ଅଫ୍ ବାର୍ଥ ବି ଦେଉଛି, ପୋଷ୍ଟ ପ୍ରିଫରେନ୍ସ ବି ଦେଉଛି, ମାର୍କ ଆୱାର୍ଡ଼େଡ଼୍ ଅର୍ ସିକ୍ୟୁର୍ଡ଼, ଆପଣ କେତେ ମାର୍କ ଅପଟେନ୍ କରିଛନ୍ତି ସେଇଟା ବି ଦେଉଛି 100ରୁ। ଡିସ୍କ୍ୱାଲିଫାଏଡ୍ ଇନ୍ କ'ଣ ପାଇଁ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି, ରିଜନ୍ ଅଫ୍ ଡିସ୍କ୍ୱାଲିଫିକେସନ୍ ଆପଣ କେଉଁ ରିଜନ୍ରେ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ କରାହୋଇଛି। ତ ଦେଖିବେ ଆପଣ ନିଜର ନାଁ ସର୍ଚ୍ଚ କରିକି କି ରୋଲ୍ ନମ୍ବର ସର୍ଚ୍ଚ କରି ଜାଣିପାରିବେ। ମନେକର ଏକ୍ଜାମ୍ପଲ୍ ପ୍ରିୟଙ୍କା, ପ୍ରିୟଙ୍କା ମାରିଲେ ଆସିଗଲା ପ୍ରିୟଙ୍କା ଗର୍ନାୟକ, ପ୍ରିୟଙ୍କା ଗର୍ନାୟକ ଅନୁଗୁଳ ଡିଷ୍ଟ୍ରିକ୍ଟ। କ'ଣ ପାଇଁ ହେଇଛନ୍ତି ନା 35%ରୁ ବିଲୋ ଅଛି, ତ ଆମର ଯେଉଁ କଟ୍ ଅଫ୍ ମାର୍କ ଯାଇଛି ତ ସେ ତା ଟୋଟାଲ୍ ପାସ୍ ମାର୍କରୁ ହିଁ ଯାହାର ସବୁ ବିଲୋ ଅଛି ତ ଏଇଟା ହିଁ ତାଙ୍କୁ ଇଣ୍ଡିକେଟ୍ କରୁଛି। ତ ଆପଣ ସବୁ ଏମିତି ଦେଖିପାରିବେ, ଦେଖିବେ 6309 ଜଣ, 369 ଜଣ, 369 ଜଣ ଆମର ଡିସ୍କ୍ୱାଲିଫାଏ ଲିଷ୍ଟରେ ଅଛନ୍ତି। ତ ଆପଣ ଆପଣଙ୍କର ଯଦି ସେ ମେରିଟ୍ ଲିଷ୍ଟଟା ନା ଆସିନି ଆପଣ ଏପଟେ ଚେକ୍ କରିପାରିବେ ଆଉ ଦେଖିପାରିବେ କି ଆପଣଙ୍କର କ'ଣ ପାଇଁ କେଉଁ ରିଜନ୍ରେ ଆପଣଙ୍କୁ କଟା ହୋଇଛି। ତ ଆପଣ ନିଜର ରୋଲ୍ ନମ୍ବର ନାଁ ସର୍ଚ୍ଚ କରିବି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏ ରିଲେଟେଡ଼୍ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ମୋତେ ଜଣାନ୍ତୁ କମେଣ୍ଟରେ, ଭିଡ଼ିଓଟି କେମିତି ଲାଗିଲା ମୋତେ ବି ଜଣାନ୍ତୁ। ତ ଯଦି ଆପଣ ଆପଣଙ୍କୁ ଗୋଟେ ସର୍ଟ ଫର୍ମ ବତାଉଛି, ଆପଣ ଯଦି ଆକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁନାହାନ୍ତି କି ନେଟ୍ ସ୍ଲୋ ଅଛି କି ଜାଣିପାରୁନାହାନ୍ତି କେମିତି କ'ଣ ଡାଉନଲୋଡ଼୍ କରିବେ, ତ ମୋ ଭିଡ଼ିଓରେ ଯେଉଁ ଲିଙ୍କ୍ଟା ଅଛି ମୋ ଭିଡ଼ିଓର ଯେଉଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ତ ସେ ଲିଙ୍କ୍କୁ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଏ PDFଟା ଡାଇରେକ୍ଟ ପାଇଯିବେ। ମୁଁ ତଳେ ଦେଇଦେଉଛି, ସେ ତାକୁ ଆପଣ ଠିକ୍ସେ ବି ଭଲସେ ବି ଦେଖିପାରିବେ। ତ OSSSSର କେବେ ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, କେତେ ସାଲାରୀ କେତେ କେତେ କ'ଣ ରହିବ ସାଲାରୀର ପେ ସ୍କେଲ୍, ସେଇଟା ମୁଁ ଆଗକୁ ଯଦି ବି କିଛି ବି ଜାଣିପାରିଲି କି ଡକ୍ୟୁମେଣ୍ଟ ଭେରିଫିକେସନ୍ ବାବଦରେ କିଛି ବି ନୋଟିଫିକେସନ୍ ଆସିଲା ତ ମୁଁ ଆପଣଙ୍କୁ ନିଶ୍ଚୟ ଅବଗତ କରାଇବି। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇ ରହିଥାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।